ଏବେ କ'ଣ ପାଇଁ ସଫା କରୁଛ ଯେ? ଗୁରୁବାର ଏବେ ସଫା କଲେ। Hello friends, welcome back to Gugu Guguni YouTube channel. ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଗୁଗୁନି ତାଙ୍କର ଘରୋଇ କାମ ପାଇଁ ବିଭିନ୍ନ ପ୍ରକାର ଟାର୍ଗେଟ ଆଜି ରଖିଛନ୍ତି, କାହିଁକି ନା ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର। ଚାଲନ୍ତୁ ସମସ୍ତେ ମିଶିକି ଦେଖିବା ଗୁଗୁନି ଆଜି ଦିନ ସାରା କ'ଣ ସବୁ ଆକ୍ଟିଭିଟି କରୁଛନ୍ତି ଆଉ ଆସନ୍ତାକାଲି ଗୁରୁବାର ପାଇଁ ନିଜକୁ କେମିତି ପ୍ରିପେୟାର ରଖୁଛନ୍ତି। ଚାଲନ୍ତୁ ଦେଖିବା ଗୁଗୁନିର ଆକ୍ଟିଭିଟି ଏଇ ପ୍ରଥମାଷ୍ଟମୀ ଦିନରେ। ଆଜି ପ୍ରଥମାଷ୍ଟମୀରେ ଗୁଗୁନି ସକାଳୁ ସକାଳୁ ପଖାଳ ସହିତ ଶିମ୍ବ ଆଳୁ ଭଜା ଏବଂ କୋଶଳା ଶାଗ ଭଜା ରେଡ଼ି କରି ପଖାଳ ଖାଇବାରେ ବ୍ୟସ୍ତ। ଗୁଗୁକୁ ଡାକୁଛନ୍ତି ଖାଇବା ପାଇଁ, ହେଲେ ଗୁଗୁ ଯାଇପାରୁନାହାନ୍ତି, କାହିଁକି ନା ଗୁଗୁ ଭିଡ଼ିଓ କରିବାରେ ବ୍ୟସ୍ତ। ଗୁଗୁନି ଖାଇସାରି କୁଆଡ଼େ ଯିବେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗୁଗୁନି ପଖାଳ ଖାଇସାରିବା ମାତ୍ରେ ହିଁ ନିଜର ଡ୍ୟୁଟି ସ୍ଥାନକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ। ସିଏ ଡ୍ୟୁଟି କେବେ ହେଲେ ଅବହେଳା କରନ୍ତି ନାହିଁ। ଆଜି ପ୍ରଥମାଷ୍ଟମୀ, ତା ସହିତ ବହୁତ ଘରୋଇ କାମ ବାକି ଅଛି, କିନ୍ତୁ ଡ୍ୟୁଟି ଯିବା ପାଇଁ ସେ କେବେ କୁଣ୍ଠାବୋଧ ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇସାରିଛନ୍ତି ଏବଂ ଡ୍ୟୁଟି ସ୍ଥାନକୁ ଯିବା ପାଇଁ ତଳକୁ ଯାଉଛନ୍ତି। ତଳେ ଆସି ଅଫିସ ଗାଡ଼ି ଅପେକ୍ଷା କରିଛି ଗୁଗୁନିକୁ। ଗୁଗୁନି ଯିବା ପୂର୍ବରୁ ଗୁଗୁକୁ I love you କହିକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗୁଗୁନି ବର୍ତ୍ତମାନ ଘର କାମ କରିବାରେ ବ୍ୟସ୍ତ। ନିଜର ଡ୍ୟୁଟି ମେଡ଼ିକାଲରୁ ସାରି ଘରେ ପହଞ୍ଚିଲେ 12ଟା 45ରେ। ଘରେ ପହଞ୍ଚିବା ମାତ୍ରେ ହିଁ ତାଙ୍କର ଚିନ୍ତା, ଆଜି ହିଁ ଘର କାମ ସବୁ ସାରିବେ। ଆଜି ପ୍ରଥମାଷ୍ଟମୀରେ ତାଙ୍କର ଟାର୍ଗେଟ, ଘରର ପ୍ରତି ଅସଜଡ଼ା ଜିନିଷକୁ ସଜାଡ଼ିକି ରଖିବେ, ଘରର ଯେକୌଣସି ସ୍ଥାନରେ ଯାହା ବି ଅଳିଆ ଆବର୍ଜନା ଅଛି ତାକୁ ପରିଷ୍କାର କରିବେ। ତା ସହିତ ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ଆଜି ଗୁଗୁନି ପ୍ରଥମାଷ୍ଟମୀରେ କିଛି ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, କିଛି ନୂଆ ଖାଦ୍ୟ ଖାଇନାହାନ୍ତି କି କିଛି ପିଠାପଣା ମଧ୍ୟ କରିନାହାନ୍ତି, କାହିଁକି ନା ଜେଜେବାପାଙ୍କର ଶ୍ରାଦ୍ଧ ବାର୍ଷିକ ଯାଇନାହିଁ। କିନ୍ତୁ ଆସନ୍ତାକାଲି ପାଇଁ ସେ ନିଜକୁ ପ୍ରସ୍ତୁତ। ମାନିବାକୁ ପଡ଼ିବ ମୋ ଗୁଗୁନିକୁ, ଲଞ୍ଚ କରିବା ପରେ ଖରାଟାରେ ବସିକି ପୁଣି ଛାତ ଉପରେ ଚାଉଳରୁ କେମିତି ଗୋଡ଼ି ବାଲି ସଫା କରିବେ, ସେଥିପାଇଁ ସିଏ ବହୁତ ଚିନ୍ତିତ। ଦେଖନ୍ତୁ, ଚାଉଳ କେମିତି ସିଏ ବର୍ତ୍ତମାନ ପାଛୁଡ଼ିବାରେ ବ୍ୟସ୍ତ। ତାଙ୍କ ଟାର୍ଗେଟ, ଆଜି ପ୍ରଥମାଷ୍ଟମୀରେ ସମସ୍ତ ଘରୋଇ କାମ ସାରିବେ, କାହିଁକି ନା ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର। ତା ସହିତ ଘର ଭିତରକୁ ଚାଉଳକୁ ବୋହିକି ଆଣୁଛନ୍ତି ଏକ ବଡ଼ ପାତ୍ର, ମାନେ ବଡ଼ ବାଲ୍ଟିରେ ରଖିବା ପାଇଁ। ଗୁଗୁନି ପ୍ରଥମାଷ୍ଟମୀରେ କେତେ ସାରା କାମ କଲାଣି, ପୁଣି ଚାଉଳ ପାଛୁଡ଼ା। ହୁଁ, କ'ଣ କହୁଛ? କହୁଛି ଚୋପା। ଚୋପା। କାମ କରିକି ଅବସ୍ଥା ହେଲାଣି, ଟିକେ ଧର। ହଉ ହଉ, ଯାଉଛି। ଆଜି ବହୁତ ସାରା ଆମର ଲୁଗାପଟା ସଫା ହେଇଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଥିଲା। ତେଣୁ ଗୁଗୁ ଆଜି ତାକୁ ସାଇତିକିନି ରଖିବା ପାଇଁ ଫୋଲ୍ଡ କରୁଛନ୍ତି। ଗୁଗୁନିକୁ ହେଲ୍ପ କରିବା ପାଇଁ, ଗୁଗୁନି ଆଜି ବହୁତ କାମ କଲେଣି, ସେଥିପାଇଁ ଗୁଗୁ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି କାମରେ। କେତେ ସୁନ୍ଦର ଭାବରେ ଫୋଲ୍ଡ କରୁଛନ୍ତି, ସେମିତି ସୋରୁମରୁ ଆସିଲା ଭଳିଆ ଫୋଲ୍ଡ କରୁଛନ୍ତି ଗୁଗୁ। ଦେଖନ୍ତୁ ଗୁଗୁ କେମିତି ସୁନ୍ଦର ଭାବରେ ଫୋଲ୍ଡ କରୁଛନ୍ତି। ବେଡ଼ସିଟ୍କୁ ଥୋଇଦେଲେ ସେପଟକୁ, ବର୍ତ୍ତମାନ ଆଉ ଗୋଟେ ବେଡ଼ସିଟ୍ ଫୋଲ୍ଡ କରିବାରେ ବ୍ୟସ୍ତ ରହିଲେ। ଫ୍ରେଣ୍ଡସ୍, ଗୁଗୁନି ମୋର ଦିନ ସାରା କାମ କରି କରି ବର୍ତ୍ତମାନ ସିଏ ଟିକେ ରେଷ୍ଟ ନେବାକୁ ପ୍ରୟାସ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ। ରେଷ୍ଟ କରିବା ସମୟରେ ଏକ ପିଜୁଳି ଖାଇବାରେ ବ୍ୟସ୍ତ। ଏଇ ପିଜୁଳିଟି ତାଙ୍କ ଗୁଗୁ କାଟିକି ଦେଇଛନ୍ତି। ଦିନସାରା ଅଷ୍ଟମୀରେ ଗୁଗୁନି କେବଳ କାମ ହିଁ କାମ କଲେ। ଘର କାମ, ଅଫିସ୍ କାମ, ସବୁ କାମ କରିକି ଏତେ ବ୍ୟସ୍ତ ହେଇଗଲେ। ପ୍ଲାନ୍ କରିଥିଲେ ଟିକେ ମାର୍କେଟ ବୁଲିଯିବେ ଆଉ କିଛି ଖାଇ ଖୁଆଇକି ଆସିବେ ଗୁଗୁ ସହିତ, କିନ୍ତୁ ଗୁଗୁନି ବସିଗଲେ ପିଆଜ ବନ୍ଧାକୋବି କାଟିବା ପାଇଁ। ଗୁଗୁନି, ଏଇ ପିଆଜ ବନ୍ଧାକୋବି କାଟିଲେଣି, ସନ୍ଧ୍ୟାବେଳେ କ'ଣ କରିବ? ଆଖିରେ କ'ଣ ପାଣି ବାହାରୁଛି? ପିଆଜ କାଟିକି ପାଣି ବାହାରୁଛି। ପିଆଜ କାଟିଲା ମାନେ ପାଣି ବାହାରିବ ତମର, ନାଇଁ? ଠିକ ଅଛି। ଓ ମାଇ ଗଡ୍, କେତେ ପାଣି ବାହାରୁଛି! ଗୁଗୁ ଖାଇବେ ବୋଲି ଗୁଗୁନିର ପ୍ରଚେଷ୍ଟା। ଗୁଗୁନି ସବୁବେଳେ ଚେଷ୍ଟା କରିଥାନ୍ତି ଗୁଗୁର ସ୍ୱାଦ ମୁତାବକ ଖାଦ୍ୟ ପରସିବା ପାଇଁ, ଆଉ ଗୁଗୁନିର ଫେଭରାଇଟ୍ ହେଲା ବନ୍ଧାକୋବି ପକୋଡ଼ି। ଆଜି କେବଳ ବନ୍ଧାକୋବି ପକୋଡ଼ି କରିବ ନା ଆଉ କିଛି କରିବ? ବନ୍ଧାକୋବି ପକୋଡ଼ି। ବନ୍ଧାକୋବି ପକୋଡ଼ି। ଆଖିଟା ଆମର ପୋଡୁଛି ବହୁତ ଜୋରରେ। ଦଉନ, ମୁଁ ପିଆଜ କାଟିଦେବି। ନା ନା, ମୁଁ କାଟି ସାରିଲିଣି, ହେଇସାରିଲାଣି। କାଟି ସାରିଲଣି? ଓହୋ। ଗୁଗୁନି ପିଆଜ କୋବି କାଟି ସାରିଲା ପରେ ପୁଣି ଏଇଟା କ'ଣ ଏମିତି ହଳଦୀ ହଳଦୀ ଦେଖାଯାଉଛି? କ'ଣ ପକେଇଲ କି? ବେସନ ପକେଇଛି ଆଉ କଞ୍ଚା ଲଙ୍କା ପକେଇଛି, ଭୃସଙ୍ଗ ପତ୍ର ପକେଇଛି। ପକୁଡ଼ି ଟେଷ୍ଟି ଟେଷ୍ଟି ପକୁଡ଼ି। ଆଜି କ'ଣ ପାଇଁ ହଠାତ୍ ଇଚ୍ଛା ହେଲା ଗୁଗୁ ପାଇଁ ପକୁଡ଼ି କରିବା ପାଇଁ? ଗୁଗୁ ଖାଇବେ, ବହୁତ ଦିନ ହେଲା ଖାଇନାହାନ୍ତି, ଟିକେ ଇଚ୍ଛା ହେଲା କରିଦେବି ଆଉ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ବର୍ତ୍ତମାନ ଗୁଗୁନି ହାତରେ ତିଆରି ପକୋଡ଼ି ଖାଇବା ପାଇଁ। ଗୁଗୁନି, ପକୋଡ଼ି ତ ରେଡି ଆଉ। ବହୁତ ଦିନ ପରେ ଆଜି ପକୋଡ଼ି ମିଳିବ ଟିକେ। ପକୋଡ଼ି ସାଇଡ଼ରେ ଚା ଟା ବି ରେଡି, ନାଇଁ? ଚା ନହେଲେ ଗୁଗୁନିର ମୁଣ୍ଡ ଖରାପ। ଗୁଗୁନି ବର୍ତ୍ତମାନ ନିଜ ହାତ ତିଆରି ପକୁଡ଼ିକୁ ଆଣି ଡାଇନିରେ ଅଲରେଡ଼ି ଥୋଇ ସାରିଛନ୍ତି। ବର୍ତ୍ତମାନ ଗୁଗୁ ଆଉ ଗୁଗୁନି ପକୁଡ଼ି ଖାଇବାକୁ ଏନ୍ଜୟ କରିବେ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ଆମେ ସବୁବେଳେ ଖୁସିରେ ରହୁଥିବା। ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ସବୁବେଳେ ଖୁସି ରୁହନ୍ତୁ। ପୁଣି ଦେଖା ହେବ ଆଉ କିଛି ସମୟ ପରେ, ଆମର ଇଭିନିଂ ସ୍ନାକ୍ସ ପକୁଡ଼ି ସହିତ ଚା ସରିଲା ପରେ। ଦେଖନ୍ତୁ, ଗୁଗୁ ଚା ପିଉନାହାନ୍ତି, କେବଳ ଗୁଗୁନି ହିଁ ଚା ପିଉଛନ୍ତି। ଗୁଗୁ ଚା ପସନ୍ଦ କରନ୍ତି ନାହିଁ, ଗୁଗୁନି ଚା ପସନ୍ଦ କରନ୍ତି। କିନ୍ତୁ ଗୁଗୁ ଆଜି ଚା ପିଇବେ। ଗୁଗୁନିର ମନ ରଖିବା ପାଇଁ ଗୁଗୁ ଆଜି ଚା ପିଇବେ। ଆପଣମାନେ ଦେଖନ୍ତୁ ଗୁଗୁ କେମିତି ଚା ପିଉଛନ୍ତି। ଦେଖନ୍ତୁ, ଗୁଗୁ ଆଜି ଫାର୍ଷ୍ଟ ଟାଇମ୍ ଚା ପିଉଛନ୍ତି, ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଗୁଗୁନିର ମନ ରଖିବା ପାଇଁ ଗୁଗୁ ଆଜି ଚା ପିଉଛନ୍ତି। ଗୁଗୁ କେବେ ବି ଚା ପିଅନ୍ତି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାତ୍ରି ଭୋଜନ ପାଇଁ ଆମେ ପ୍ରସ୍ତୁତ। ଗୁଗୁନି କ'ଣ ଖାଇବେ ଆଉ ଗୁଗୁ କ'ଣ ଖାଇବେ, ଚାଲନ୍ତୁ ଦେଖିବା। ଗୁଗୁ ପାଇଁ ସ୍ପେଶାଲ ପୁରୀ ଡାଲମା ସହିତ ଚକୁଳି ପୁର ଦିଆ ପିଠା। କିନ୍ତୁ ଗୁଗୁନି କହିଲେ, ମୁଁ ଦିନ ସାରା କାମ କରିଛି, ତେଣୁ ପିଠା ଆଉ ଡାଲମା ଖାଇବିନି। ଖାଇବି ଯେ, କିନ୍ତୁ ଅଳ୍ପ ଟିକେ ଖାଇବି ଆଉ ତା ସହିତ ପଖାଳ ଖାଇବି, କାହିଁକି ନା ଆସନ୍ତାକାଲି ଗୁରୁବାର, ସେ ଦିନ ସାରା ଉପବାସ କରିବେ। ତେଣୁ ଆଜି ସିଏ ଟିକେ ଭାତ ଖାଇକି ନିଜର ଆତ୍ମାକୁ, ନିଜ ମନକୁ ଖୁସି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ, ଗୁଗୁନି କେବଳ ହସୁଛନ୍ତି ମୋର କଥା ଶୁଣିକି। ଆସନ୍ତାକାଲି ଭାତ ଖାଇବେନି ବୋଲି ସିଏ ଆଜି ରାତିରେ ଭାତ ଖାଉଛନ୍ତି। ଡିନର ସରିଛି କି ନାହିଁ କେଜାଣି, ଗୁଗୁନି ପୁଣି ସଫାସୁଫି କରିବାରେ ବ୍ୟସ୍ତ। ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର ପାଇଁ ଡିନର ସରିବା କ୍ଷଣି ସବୁ room, dining hall, kitchen room, bathroom, ଘର ବାହାର ସବୁ କିଛି ସଫା କରିବାରେ ବ୍ୟସ୍ତ। ଘୁଗୁନି, ଏବେ କ'ଣ ପାଇଁ ସଫା କରୁଛ ଯେ? ଗୁରୁବାର ଏବେ ସଫା କଲେ ଆଉ କେହି ମାଡ଼ିବେନି। ଏବେ ଆଉ କେହି ମାଡ଼ିବେନି? ଓହୋ, ଆସନ୍ତାକାଲି ପାଇଁ ପ୍ରିପାରେସନ୍? ହଁ। ହଁ। ହଉ ହଉ ହଉ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଗୁରୁବାର। ପ୍ରଥମାଷ୍ଟମୀରେ ଦିନ ସାରା ଗୁଗୁନି କାମ କରି କରି ରାତିରେ ରେଷ୍ଟ କରିକି ପୁଣି ସକାଳୁ ଉଠିକି ଆଜି ଗୁରୁବାର ପାଇଁ ସମସ୍ତ କାମ ସାରି ସାରିଛନ୍ତି। ମୁଁ ମଧ୍ୟ ରେଡ଼ି ହେଇସାରିଛି। ମୋତେ ସିଏ ମଧ୍ୟ ଖାଦ୍ୟ ଦେଇକି ରେଡ଼ି କରିଦେଇଛନ୍ତି। ମୁଁ ବାହାରିଲି ଜଗତସିଂହପୁର, କାହିଁକିନା ଜଗତସିଂହପୁର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୋର ଡ୍ୟୁଟି। ପୁଣି ଦେଖା ହେବ ଗୁଗୁନି ସହିତ, ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। Bye bye, bye bye. ସମସ୍ତେ ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye friend, bye bye.